हत्या अभियुक्त सरोज नाबालक ना साबालक काहेकि ओसिफिकेशन टेस्ट करागला सरोज आवश्यक डॉक्यूमेंट थाई भी काहेकि करागला टेस्ट प्रश्न उठाइले वरिष्ठ आईनजीवी पुणि सन्ध्याक्षर एसआईटी तदंत नजर पकातु सरोज जन्म प्रमाणपत्र उपरे नयागढ़ म्युनिसिपालिटी रो ए दस्तावेज कहुछि सरोज सेठी जन्म तारीख होउछि फेब्रुआरी 6, 2003 अर्थात परी हत्याकांड बेले को सरोज को होइतिला 17 वर्ष 5 मास किंतु ओसिफिकेशन टेस्ट कराई ताको साबालक दर्शाइला एसआईटी जाकु नहीं एबे प्रश्न उठिछि 17 वर्ष 10 मास मो पुगत जुबिनाल कोर्ट को नबा कथा ए कोर्ट को नै चांदे ମିଛରେ ଫସଉଛନ୍ତି ଓସିଫିକେସନ ଟେଷ୍ଟ ରିପୋର୍ଟ ଅନୁଯାୟୀ ତାଙ୍କୁ ଯେତେବେଳେ ମେଜର ବା ସାବାଳକ ବୋଲି କହି ଟ୍ରିଟ କରାଯାଉଛି ଏଥିରୁ ଜଣାପଡ଼ୁଛି ଯେ ଇନଭେଷ୍ଟିଗେଟିଂ ଟିମ୍ ବା ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏସ୍ଆଇଟିଙ୍କର ଗୋଟେ ଇଲ୍ ଇଣ୍ଟେନସନ୍ ରହିଛି ତାକୁ ଜବରଦସ୍ତ ନିଜର ଯେଉଁ କାଳ୍ପନିକ ପ୍ଲଟ୍ ତିଆରି କରାଯାଇଛି ତାକୁ ଖାପ ଖୁଆଇଲା ଭଳିଆ ତା ମାନେ ମଙ୍ଗେଇ ଦେବା ପାଇଁ ତା ମୁହଁରୁ ହଁ ଶୁଣେଇବା ପାଇଁ ଏସବୁ ଜିନିଷ କରାଯାଇଛି ଜୋର ଜବରଦସ୍ତ ତାପରେ ବଳ ପ୍ରୟୋଗ କରାଯାଉଛି ଏବେ ନଜର ପକାନ୍ତୁ ସୁପ୍ରିମ କୋର୍ଟଙ୍କ ଏହି ରାୟ ଉପରେ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଯଦି ନାବାଳକ ଅଭିଯୁକ୍ତର ମ୍ୟାଟ୍ରିକ ସାର୍ଟିଫିକେଟ ସ୍କୁଲର ଜନ୍ମ ପ୍ରମାଣପତ୍ର କିମ୍ବା ମ୍ୟୁନିସିପାଲିଟି ପ୍ରଦାନ କରୁଥିବା ଜନ୍ମ ପ୍ରମାଣପତ୍ର ନଥିବ ସେ କ୍ଷେତ୍ରରେ ମେଡିକାଲ ବୋର୍ଡର ସହାୟତା ନିଆଯିବ ବୟସ ନିରୂପଣ ପାଇଁ ସରୋଜର ମ୍ୟାଟ୍ରିକ ସାର୍ଟିଫିକେଟ ଅଛି ଜନ୍ମ ପ୍ରମାଣପତ୍ର ବି ଅଛି ତାହେଲେ କାହିଁକି ମେଡିକାଲ ଟେଷ୍ଟ କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ ତେଣୁ ନିଶ୍ଚିତ ଭାବେ ତାଙ୍କର ବାର୍ଥ ସାର୍ଟିଫିକେଟ କୁହନ୍ତୁ ବା ଯେତେବେଳେ ସେ ପ୍ରଥମେ କରି ସ୍କୁଲରେ ଏଣ୍ଟ୍ରି କଲେ ସେ ସେତେବେଳେ ତାଙ୍କର ରେଜିଷ୍ଟରରେ ତାଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଦିଆଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସିଏ ଟେନ୍ଥ ନିଶ୍ଚିତ ଭାବେ ପାସ୍ କରିଛନ୍ତି କାହିଁକିନା ସେ କଲେଜରେ ପଢ଼ୁଛନ୍ତି ଟେନ୍ଥରେ ଯେଉଁ ବୋର୍ଡ଼ ସାର୍ଟିଫିକେଟରେ ତାଙ୍କର ଏଜ୍ କ'ଣ ଥିଲା ଏବଂ ସେତେବେଳେ ପ୍ଲସ୍ ଟୁରେ ପଢ଼ିଲେ ସେତେବେଳେ ତାଙ୍କ ଏଜ୍ କ'ଣ ଥିଲା ତେଣୁ ଏତେ ସବୁ ପ୍ରମାଣ ଥିଲା ବେଳେ କ'ଣ ଆବଶ୍ୟକ ଥିଲା ତାର ଓସିଫିକେସନ ଟେଷ୍ଟ କରିବା ତେଣୁ ଯେତେବେଳେ ସାର୍ଟିଫିକେଟ ଆସିଯାଉଛି କ୍ଲିୟର ତାର ବେସ୍ ହେଇଯାଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଇଟା ଉପରେ ବେସିସ୍ ବେସ୍ କରିକି କହିଛନ୍ତି ସେଇଟା ହେଉଛି ପଜିଟିଭ ଫାଇଣ୍ଡିଂ ବା ସେଇଟା ହେଉଛି ବେସିକ୍ ଏଭିଡେନ୍ସ ବୋଲି କୁହାଯିବ ଡିଟରମାଇନିଂ ଏଭିଡେନ୍ସ ବୋଲି କୁହାଯିବ ତା ଆଧାରରେ ସେଇଟା ହିଁ ସଫିସିଏଣ୍ଟ ତାର ବୟସ ପ୍ରୁଫ କରିବା ପାଇଁ ଏବଂ ତାକୁ ଯଦି ଧରାଯିବ ତାହେଲେ ତା ବୟସ 18 ବର୍ଷରୁ କମ୍ ସେପଟେ ପରୀ ହତ୍ୟା ମାମଲାରେ ସରୋଜକୁ ଦୋଷୀ ସାବ୍ୟସ୍ତ କରିବା ଏସ୍ଆଇଟି ପାଇଁ ବଡ଼ ଚ୍ୟାଲେଞ୍ଜ ଆଇନଜୀବୀଙ୍କ ମତରେ କୋର୍ଟରେ ଏସ୍ଆଇଟି ପ୍ରମାଣ କରିପାରିବନି ସରୋଜ ଦୋଷୀ ବୋଲି ସେପଟେ ଫୋରେନ୍ସିକ୍ ରିପୋର୍ଟ କହୁଛି ସିମେଣ୍ଟ କାହାର କହିବ ନାହିଁ ଦୋଷୀ ଖସିଗଲେ ପରୀକୁ କିଭଳି ମିଳିବ ନ୍ୟାୟ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ କଟକରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ ଅର୍ଥ